ଆମ ଘରେ କାହିଁକି ପୂଜା ହେଲା? Hello everyone, welcome back to my channel. ମୁଁ ସକାଳୁ ଉଠି ପଳେଇ ଆସିଥିଲି ଆମର ଗୋକୁଲକୁ ଟିକେ ଉଠେଇ ଗେହ୍ଲା କରିବା ପାଇଁ। ଗେହ୍ଲା କରିସାରିବା ପରେ ତାକୁ ଗାଧେଇ ପାଧେଇକି, କୁଙ୍କୁମ ଦେଇକି ସଜେଇ ଦେଇଥିଲି। ନନା ବି ଏଠି ଆମର ପଳେଇ ଆସିଥିଲେ ପୂଜା କରିବା ପାଇଁ। ଯେହେତୁ ଆମ ଗୋକୁଲର ବର୍ଥଡେ ଥିଲା, ତ ଏଠି ଆମର ଘରେ ପୂଜା ହେଉଥିଲା। ନନା ପୂଜା ଷ୍ଟାର୍ଟ କରିବା ଭିତରେ ଆମର ସମସ୍ତେ ପଳେଇ ଆସିଥିଲେ ପୂଜା କରିବା ପାଇଁ। ଏଠି ଦେଖନ୍ତୁ, ବସିକି ସୁନ୍ଦର ଭାବେ ପୂଜା ହେଉଛି। ତ ଆମର ଗୋକୁଲ ଏଠି ନନା ଗାଧେଇ ଦେଇଥିଲେ। ତାପରେ ନନାଙ୍କର ଗାଧେଇ ସାରିବା ପରେ ମା ବି ଏଠି ଗୋକୁଲକୁ ଗାଧେଇ ଦେଇଥିଲା। ତ ମୁଁ ଆଣିକି ଟିକେ ଗୋକୁଲକୁ ଭଲ ଭାବରେ ପୋଛିକି ତା ପାଇଁ ମୁଁ ଡ୍ରେସ୍ ସଜାଡ଼ି ଦେଇଥିଲି। ଏଇ ୟେଲୋ କଲର୍ ଡ୍ରେସ୍ଟା ଆଣିଥିଲି। ୟେଲୋ କଲର୍ ମୁକୁଟଟା ବି କେତେ ସୁନ୍ଦର ଲାଗୁଛି ନା ଏଇ ଡ୍ରେସ୍ଟା? ତ ତାର ସବୁ ଜିନିଷ ଗୁଡ଼ା ସଜାଡ଼ିକି ମୁଁ ପଳେଇଲି ତାକୁ ପିନ୍ଧେଇବା ପାଇଁ ଡ୍ରେସ୍ଟା। ଦେଖନ୍ତୁ, ଡ୍ରେସ୍ଟା ପିନ୍ଧି ସାରିଲା ପରେ ସେ ଆହୁରି କେତେ ସୁନ୍ଦର ଦେଖାଯାଉଛି। ତ ତାକୁ ମୁଁ ଟିକେ ସଜ ବି କରିଦେଲି। ଯେହେତୁ ଏତେ ସୁନ୍ଦର ଭାବେ ସଜେଇଛି, ତାକୁ କଳା ଟିପା ବି ଟିକେ ଲଗେଇଦେଲି, କାହା ନଜର ନ ଲାଗୁ। ଆସ୍ଥାନରେ ବସାରିବା ପରେ ସେ ଆହୁରି କେତେ ସୁନ୍ଦର ଦେଖାଯାଉଛି। ନନା ବି ଏଠି ଆମର ହୋମ ଷ୍ଟାର୍ଟ କରିଦେଇଥିଲେ। ହୋମ ଷ୍ଟାର୍ଟ ପରେ ଆମର ଗୋକୁଲ କେକ୍ କାଟିଥିଲା। ତ ଆଜିର ବାର୍ଥଡେଟା ଆମେ ଏମିତି ସେଲିବ୍ରେଟ୍ କରିଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ। जो तुझको ना